ଶ୍ରୀମନ୍ତ ତମର ଶ୍ରୀ ପକେଇବ ଆରେ ମରିବ ଏଟା ତମ ପ୍ରାୟ ସିନା ଗାଧେଇ ଦେବେ ମ୍ୟାଡାମ ସହିତ କି ଦୁଶ୍ମନୀ କରୁଛ ଜାଣି ମୋ କଥା ଭୁଲିଗଲେଣି ମ୍ୟାଡାମ ଆମର ଶ୍ରୀ ପକେଇଟା ଛଟପଟ ହଉଥିବ ତା ଭିତରେ ଆମ ବାହାଘର ଏଇଟା ଫାଇନାଲ କରିଦବା ওরে দাও তো মরিব তো মোর হাতে তো মরিব মা মতে ছাড়ি দাও আমরা কথা ধরছি এতটুকু পাইতে রাত রাত স্বয়ং ভগবানকে মধ্যে খোঁজ পাইলে এই যে রাম দেখলে তোকে ভয় করিব ଆଉ ପରେ ସାଙ୍ଗରେ ରାମ ମୋର ବାହାଘର ହବ ସେଇଟା ତୁ ଦେଖିବୁ ସେ ଭୁଲ କରନି ତୁ ମୁଁ ଯାହା କରୁଛି ଠିକ କରୁଛି ଠିକ କରିବ କଣ କରୁଛୁ ତୁ ଆଇତେ ମୁଁ ତାକୁ ରଙ୍ଗର ପର୍ବ ହୋଲି ସେଲିବ୍ରେସନ ହଉଛି କଣ ହୋଲି କଣ ହଉଛି ବୁଝିପାରୁନ ମ୍ୟାଡାମ ନାତେ ରଙ୍ଗ ବିଚିଲେନି ରାଧବରେ ରଙ୍ଗ ମରା ହବ ମୁଁ ଜାଣିଛି ଯେ ଏସିଡ୍ ଅଛି ଆଉ ଜାଣିଛି ତ ପଚାରୁଛ କାହିଁକି ଏସିଡ୍ ପକେଇଲେ କଣ ହବ ଆଉ ମୋ ନ କରିବ ଆଉ ଫ୍ୟାନ୍ ବି ଦରକାର ପଡିବନି ଯୋଉ ସୁନ୍ଦରିଆ ମୋ ପାଇଛି ଏସିଡି ପକେଇଲା ପରେ ତା ମୋ ପେଙ୍ଗିରି ହେଇଯିବ ଯୋଉ ରାମ ସୁନ୍ଦରିଆ ମୋ ଦେଖି ଭଲ ପାଇଥିଲା ସେଇ ରାମ ମୁଣ୍ଡରେ ମୁଣ୍ଡେଇ ବୁଲିବ ହଁ ମୁଣ୍ଡରେ ମୁଣ୍ଡେଇ ବୁଲିବ ରାଧା କଳିଯୁଗର ପ୍ରେମିକା ହେଇପାରେ ରାମ ଏଥିରେ ଯୁଗର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ତା ପ୍ରେମ ଦୈହିକ ଆକର୍ଷଣ ନୁହଁ ତା ପ୍ରେମ ମନର ମିଳନ ହଁ ଆରିଆ ଆରିଆ ରାମର ଚଉରା ଛାତି ଲମ୍ବ ଚେହେରାକୁ ଭଲ ପାଉଛି ରାମ ତାଠୁ 2 ଫୁଟ କମ ହାଇଟର ଝିଅ ରାଧାର ଅଦୃଶ୍ୟ ମନକୁ ପ୍ରେମ କରୁଛି କାରଣ ସେ ଜାଣେ ଦେହର ଆକର୍ଷଣ ସୃଷ୍ଟି ହେଇଥିବା ପ୍ରେମ ଟଙ୍କିକିଆ ବେଲୁନ ଭାଙ୍ଗିଯିବାର ଫାଇନାଲ କିନ୍ତୁ ମନର ମିଳନର ପ୍ରେମ 22 କ୍ୟାରେଟ ଖାଣ୍ଟି ସୁନା ଯେତେ ପୁରୁଣା ହବ ସେତେ ମୂଲ୍ୟ ବୃଦ୍ଧି ହବ ওরে বাবা ভালো নীতিবাদী জানিচ্ছে তুমি টিভি চ্যানেল থাকে নীতি কথা দেবা কথা ହଁ 15 ବର୍ଷ ହେଲାଣି ପ୍ରେମ କରୁଛନ୍ତି ତ ଏକ୍ସପିରିଏନ୍ସ ଅଛି କିନ୍ତୁ ମୁଁ ତମ ପରି ହତାଶ ପ୍ରେମିକ ନୁହେଁ ଦାଦା ଓ ଗୋଟେ ବଡ ବେଇମାନ ହଁ ହଁ ତୁ କେତେ ବଡ ବେଇମାନ ଯେ ତୋ ଭଳି ଦୁନିଆରେ ବେଇମାନ ସ୍ୱାର୍ଥପର ଅଛନ୍ତି କି ନା ମୁଁ ସନ୍ଦେହ କରୁଛି ମୁଁ ବେଇମାନ ହଁ ସେଇଆ ନ ହେଇଥିଲେ ସେ ତୋ ପାଇଁ ଜୀବନ ଦେଲେ ସେ ଦାସରଥୀ ମହାପାତ୍ର ବରାମର ଜୀବନ ସହିତ ତା ସୁଖ ସହିତ ତୁ ବାଘ ବଜାରି ଖେଳ ଖେଳିନଥାନ୍ତୁ ତା ମୁଣ୍ଡରେ ମାରିବା ପାଇଁ ପ୍ଲାନ୍ ତିଆରି କରିନଥାନ୍ତୁ ତା ଭଲ ପାଇବାକୁ ଅମଣିଷ ଧରା ଧର୍ଷିତା କରିନଥାନ୍ତୁ লো বাপ আর ডায়লগ খালি কুটি পকুଛି আলে ম্যাডাম ତମ ଦାଦା କୋଉ ନାଟକ ଫାଟକ ରଖନ୍ତି କି ଯୋଉ ରେଡ୍ ଷ୍ଟୋରି କହୁଛନ୍ତି ଡକ୍ଟର ଦୀପକ ଜେନା କାଟିଦେବେ ନାଇଁ ଦ ଷ୍ଟୋରି ନୁହଁ ଏଇଟା ହଉଛି ରିଏଲି ଫ୍ୟାକ୍ଟ হ্যাঁ আছে ଆଜି ହନୁ ନେଇ ଆସ ବେଇମାନଟାକୁ ମୋ ବଡ ଭାଇ ବଡ ତାନ୍ତ୍ରିକ ତନ୍ତ୍ର ସାଧନା କରୁଥିଲେ ତନ୍ତ୍ର ସାଧନାରେ ବଳି ହବା ପାଇଁ ପାଗଳ ହେଇଯାଇଥିଲେ ସେ କାର୍ତ୍ତିକ ରାଜା ସାହେବଙ୍କୁ କହିଥିଲା ରାଣୀ ମାଙ୍କର ପ୍ରଥମ ସନ୍ତାନ ଗୋଟେ ଝିଅ ହବ ରାତି 12ଟା ବେଳେ ଜନ୍ମ ହବ ଆଉ ସେ ଜନ୍ମ ହେଲା ବେଳେ ତା ଡାହାଣ ହାତ ବାହା ଉପରେ ଗୋଟେ କଳା ଯାଇମନ୍ଦା ଥିବ ହଁ ସେ ଝିଅ ରାମ ନବମୀ ପୂର୍ବ ଦିନ ଜନ୍ମ ହବ ଆଉ ସେ ଝିଅ ଯୋଉ ରାତିରେ ଜନ୍ମ ହବ ସେଇ ରାତିରେ ନେଇକି ତାକୁ ଯେବେ ମଶାଣୀ ଚଣ୍ଡୀଙ୍କ ପାଖରେ ବଳି ଦିଆଯାଏ ତମ ବାପା ହେବେ ଜଗତ ଜିତା ରାମର ବାବା ମୋ ଭାଇଙ୍କର ଅତି ବିଶ୍ୱସ୍ତ ଥିଲେ ସେଇଥିପାଇଁ ଭାଇ ତାକୁ ସବୁ ସତ କଥା କହିଥିଲେ ସେଇଥିପାଇଁ ତୁ ଯୋଉ ଜନ୍ମ ହେଲୁ ରାମର ବାବା ତତେ ନେଇ ତାଙ୍କ ପାଖରେ ରାତିଟା ରଖିଥିଲେ ସକାଳ ହବା ପରେ ସେ ଭାଉଜଙ୍କୁ ଫେରି ଦେଇଥିଲେ ଆଉ ସେଇ ରାଗରେ ତମ ବାପା ଯାଇକି ରାମର ବାପାକୁ ତାଙ୍କ ଘରେ ମର୍ଡର କରିଦେଲେ ମୁଁ କେବେ ପ୍ରତିମା ଭଳି ଭାଉଜଟାକୁ ତଣ୍ଟି ଚିପି ମାରିଦେଲେ ରାଜା ସାହେବ ମତେ କହିଥିଲେ ଏ କଥା କାହାରିକି କହିବୁନି ମୁଁ ଆପଣଙ୍କୁ କହିଦେବି ଯେବେ ରାଜା ସାହେବ ଏ କଥା ଜାଣିବେ ମୋର ତଳ ଆଳୁ କୁଚେଇ କୁଚେଇ ଆସିବେ
ବାହାରି ଦିଅନ୍ତୁ ମୋର ଦୁଃଖରେ ମୋର ଆଉ କିଏ ଅଛି କି କାନ୍ଦିବ ମୋ ମାଇକିନାଟାକୁ ତ ସେ ନେଇକି ପଳେଇଲା ହଉ ସେ ବି ନେଇଯାଇଛି ଗୋଟେ ପ୍ରକାର ଭଲ ଏଠି ଜମି ପଡ଼ିଆ ପଡ଼ିଥିଲା ତାର ଚାଷବାସ କରିବ କିନ୍ତୁ ବାପା ସେ ଉର୍ବରିଆ ଜମି ଫସଲି କରିବ ଧାନ ଅମଳ ସରିବ ତ ପୁଣି ହଳ କରିଦେଇ ବିରି ଛାଡ଼ିବ ମୁଁ ଯାଉଛି ହନୁମାନଙ୍କ ମଠରେ ନାମ ନେଇକି ମୋର ସେ ଆଉ ତିନି କରିବା ବିଲର ବଟିକା ଶୁଣିଲୁ ତ ଆଲିଆ ତୋ ବାପାର କୀର୍ତ୍ତି କଳାପ ଶୁଣିଲୁ ତ ଆଉ ଜାଣିଲୁ ତ ତୋ ବାପାଟା କେଡ଼େ ଶୈତାନ ଏଥର ଡିସିସନଟା ତୋର ହେଲେ ମ୍ୟାଡ଼ାମ କଣ ଭାବୁଛନ୍ତି ମୋ ଡାଡି ଏତେ ବଡ଼ ଶୈତାନ ସେ ମୋତେ ମାରିଦେବାକୁ ଚାହୁଁଥିଲେ ମୋ ପାଇଁ ସେ ମୋ ମାଆକୁ ବି ମାରିଦେଲେ ଦେଖିଲେ ତ ତମ ଡାଡି କେତେ ବଡ଼ ହାରାମଜାଦା ମୁଁ ଯେତେବେଳେ ପ୍ରଥମେ ମୋ ଡାଡିକି ଦେଖିଲି ମତେ ଲାଗିଲେ ସେ ବେବୁ ବସ ନା ସେ ଦୁଃଖୀରା ମଶାଇ ମୁଁ ଭାବିଲି ଭଲ ଇମୋସନାଲ ପାର୍ଟ କରିଦେବି ନା ଭିତରେ ଭୟଙ୍କର ବିଲ ପ୍ରବଳ ଚରିତ୍ର ଦୂଷଣ ବିରାଟ ବଡ଼ ନାଳୁଆ ଚିନ୍ତା କଲେ ତ ମା ଏତେ ଦିନ ହେଲା ବନେନି ସେ ଏକା ରହୁଛନ୍ତି କେମିତି ଯୋଉଠି ହେଲେ କାମ ଚଲାଉଥିବେ ନା ବାପା ତ ଯୋଉଠି କାମ ଚଲାଉଛନ୍ତି ହାତ ଛାଡ଼ କହୁଛି এইটা ବି ତମ ଭଲ ନ କରିବା ମ୍ୟାଡମ ଆମ ଗାଁ ମତେ ଗୋପବନ୍ଧୁରା ତୁ ଗୋଟେ ଶୈତାନ ମତେ ଗୋଟେ ହାତରେ ମୁଣ୍ଡିଆ ମାରୁଛି କାହିଁକି ମୋ ପଛରେ ପଡୁଛୁ ମୁଁ ବାହା କଲା 5 ବର୍ଷ ତା ପଛରେ ପଡୁଛି ଆମ ଗାଁକୁ ରାସ୍ତା କରିଦେଇଛି ତୁ କେତେ ଯୋଗ ଜୀବନ ସହିତ ଖେଳ ଖେଳିଛୁ ତୋର ହିସାବ ନାହିଁ ତତେ ଗୁହାରି କରୁଛି ମୋ ଚରିତ୍ରରେ କଳଙ୍କ ଲଗାନି ଏ ରାଧାକୁ କଣ ତିନି ସଜେଇଛି କିଏ ଏଇ ଆଲିଆ ମ୍ୟାଡମ କହିଲେ ମାନେ ଗୋଟେ ଏନି କପଟା ବି ଶିଖେଇଦେଲି ମୋ ଠାରୁ ସୁନ୍ଦରୀ କପଟା ବି ସୁନ୍ଦରୀ ଅଛି ବୁଲି ଆସିଲା ଭଲ ହେଇଛି ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ ତାই ତମେ କଣ ମତେ ମାରିଦେବ ଗୋଟେ ଥର ନା ତମେ ମୋ ଧନ ମୋ ଗୋଲୁ ଶୁଣୁଛୁ କେମିତି ଭାବିପାରିଲ କେମିତି ତୁ ଭାବିପାରିଲ ଆଲିଆ ତୋର ହବ ଚାଲି ଯା ମୋ ସାମ୍ନାରୁ ଯିବାକୁ ଦେବିନି ଇଏ ମୋର ସର୍ବନାଶ କରିଛି ତାକୁ ଥାନାକୁ ନେବି ଜେଲକୁ ପଠେଇବି ଫାଶୀ ଗୁଣ୍ଡରେ ଛୁଡ଼ାଇ ଦେବି ଅମଣିଷ ପଶୁକୁ ହଁ କି କାଙ୍ଗିରି କେମିତି ଭାଷଣ ଦଉଛନ୍ତି ହାଇକୋର୍ଟ ଅଜା ଡର କାହାକୁ ଭୟ କାହାକୁ